देवी प्रथम एटा देखीद मो ड्रॉइंग तो मुझे बन जो फ्री टाइम मिले संडे टाइम मिले संडे मिले मिलला बेले करी मैगी रेडी खाई नवा नाथ मस्ट वेलकम माय न्यू ब्लॉग। तो सकाल रु पूरा लेटर भी उठिले तो आप के आडजस्ट घर तो शीत दिन तो हो जाए आडजस्टमेंट हो जाए तो खरा दिन बहुत अति जोर गरम हम तो से मोर आ गए बिल्डिंग ये बना चलती ट्रांसफर होठिकी जबार मोर अच्छी बिल्डिंग मोर जीवार अच्छे कम्प्लीट हो जाओ देखा तब से जाएगा तो मत ये रहा पड़ो बिल्डिंग गले हरी तो मेन रोडा से आगे जस्ट गाड़ी घोड़ा जाऊ थे देखिपार गाड़ी घोड़ा जाऊँच मेन रोड तो आगे गले सिटी स्टेशन आम आसपे मो ऑफिस आगे अच्छी तो जस्ट जस्ट ए अपार्टमेंट सरला नेक्स्ट आड़े मो ऑफिस आस सर जस्ट के किलोमीटर 5 मीटर डिस्टेंस सब रोज मो पाखापाखे तो मत सुविधा हम जाएगा तो बैकग्राउंड पूरा नीट एंड क्लीन यहाँ मो रूम पूरा मुझे मुझे सफा करदे पैंट सार्ट सब कहीं शनिवार दिन यदि सफा करदे रबार टोटाल मतलब फ्री मिलूँ बुलाबूली करापाई का तो खाली शनिवार लग पड़ी मैंने सब सफा कर दे सफाई हाथ टे सफा कर ये अच्छा टाइम बची जा मो रूम यहाँ मो किचन रूम अच्छे ये अंडा मैगी फैगी करते खाया चलते तो यहाँ धुआई ये कंप्यूटर तो केमी कम पड़े एक्सट्रा कम पड़े बस कंप्यूटर काम करा पड़े ये सकाल सकाल गोटे भल म्यूजिकटे बजापेटर आते रूम केमती खट उपरे किए सी ना शुए मुझ खट सब जिनस रखीदेजी बास तले पारिक शे का लेट हबार कारण हूँ तो मुझे देखेबी ता पगर मोर कि भल जिन देखी दियो यहाँ मुझे बन गोटे मत पेनसिल आर्ट कर मत बहुत भल कलर आर्ट तो मुझे शिखनी फिर शिखी कि कलर कि पैसा तो ना पेनसिल तो पेनसिल आपके रबार फ्री टाइम मिले ड्रइंगटा भल लगे तो कमेंट में जज कर नर्माल कर छोटा तो यहाँ मुझे यार सब ठीक अच्छे मैंने देखा गल हेड ठीक अच्छे बाकी मत लेफ्ट साइड राइट साइड पोजिशन मत कहीं जिते कल बार बार खा जाए तथे मैं चेंज कर गेट लगे बालकनी थी बस चा पीबी छात बड़ा लगे सब गोटे छोट ड्रीम टे अच्छे जैसे भगवान के पूरा करेंगे तो फाइनाल यहाँ लास्ट ड्रइंग मोर लिटिल कृष्णा मुझे बहुत भल पाए छोट रू बहुत देखती लिटिल कृष्णा तो टे टे कम्प्लीट आठ अच्छी हबार कर तो ये है मो ड्रइंग जहाँ मुझे कहती तो कल गोटे नुआ ड्रइंग मुझे स्टार्ट कर तो एक्चुअली से मो जो भाई मोर से गिफ्ट रहा देखा यहाँ चल तो यहाँ चल मोर यहाँ हो गला मिनिमम फोर्थ टाइम बोधे 1 2 3 4 फोर्थ टाइम मानने एमती गार काटिकी
ବନେଇବା ପାଇଁ ଆଉ ବହୁତ କାରକାର୍ଯ୍ୟ ବି ବହୁତ ଇଜି ହୁଏ ପ୍ରୋସେସିଂ କରିବା ପାଇଁ ପେନସିଲ୍ ଡ୍ରଇଂ କରିବା ପାଇଁ ବହୁତ ବଢ଼ିଆ ହୁଏ ଏଇଟା ତ ଏଇଟା ଚାଲିଛି ଭାଇ କହିଛି ବହୁତ ଦିନ ପରେ ମୋତେ ରିକ୍ୱେଷ୍ଟ କରି ତୁମ ପାଇଁ ପ୍ଲିଜ୍ ଗୋଟେ କରିଦେ ବୋଲି ତ ମୁଁ କରିଦେଇଛି ତ ମୋତେ ପ୍ରାୟ ଜଣ ଲୋକ କମେଣ୍ଟ କରୁଛନ୍ତି ତୁମେ ଭଲ ଡ୍ରଇଂ କରୁଛ ତ ଡ୍ରଇଂ କାହିଁ ଛାଡ଼ୁନ କାହିଁ ସେଇଟା ଡ୍ରଇଂ ବେଶୀ ଗ୍ରୋ କରିବ ଡ୍ରଇଂ ଛାଡ଼ କଲେ ମୁଁ କେମିତି କରିବି ଗୋଟେ ଫୋନ୍ରେ ମୋତେ ଦେଖିବାକୁ ପଡ଼ୁଛି ଫୋନ୍ ଗୋଟାଏ ଫୋନ୍ ମୋ ପାଖରେ ଗୋଟେ ଫୋନ୍ରେ ଦେଖିବି ଆଉ ତାପରେ ମୁଁ କରିବି ତ ଟିକେ ଇଏ ହେଉଛି ନାଇଁ ତ ଦେଖିବା ନେକ୍ସଟ ଗୋଟେ ମୋବାଇଲ କିଣି ଆଣିଲେ ଷ୍ଟାଣ୍ଡ ଫାଣ୍ଡ କିଣି ଲଗେଇବି ମୋବାଇଲ ଦେଖେ କରିବି ଆପଣଙ୍କୁ କେମିତି ଲାଗୁଛି ଏଇଟା କମ୍ପ୍ଲିଟ୍ ହେଲା ପରେ ମୁଁ ଆପଣଙ୍କ ଭିଡ଼ିଓଟା ପୁରା ସୁଟ୍ କରି ଦେଖିବି ଇଏ ହେଉଛନ୍ତି ଭାଇ ହେଉଛି ଭାଇଙ୍କର ମ୍ୟାଡ଼ାମ୍ ପୁରା ମ୍ୟାଡ଼ାମଙ୍କ ପିକ୍ଚରଟା ଖାଲି କନେଇଛି ବାକି ଭାଇ ପିକ୍ଚରଟା ଆଜି ଭାବୁଛି ମାନେ କହିଲେ ଏଇଟା ହେଉଛି ମୋ ଗଣେଶ ବାବା ଏଠି ଅଛନ୍ତି ସାଇ ବାବା ମୋର ଅଛନ୍ତି ତରୁ ମୋର ଏହା ଇଏ ଥିଲା ମୋ ଡେଲି ୱାର୍କ ନୁହଁ ଫ୍ରି ଟାଇମ୍ ୱାର୍କ ଯେଉଁଟା ଥିଲା ତ ଯାଉଛି ଫ୍ରେଶ୍ ହେଇଯିବା ଫ୍ରେଶ୍ ହେଇକି ଯିବା ମେସ୍କୁ ଆମର ଯିବା ତାହେଲେ ମେସ୍ ବି ଭୁଲେଇ ନେବି ମେସ୍ ଡେଲି ମୁଁ ଖାଏ ଆଜି ଆମ ନନା କ'ଣ ସ୍ପେଶାଲ୍ କରୁଛି ଦେଖିବା ସରିଗଲା ଏବେ ଗାଧୁଆ ବାଧୁଆ ପୁରା ଫ୍ରେଶ୍ ହେଇଗଲି ଏବେ ମ୍ୟାଗି ଖାଇନବା ଚାଲ ମ୍ୟାଗି ପୁରା ରେଡ଼ି ଅଛି ଖାଇନବା ଏବେ ମୋ ମ୍ୟାଗିରେ ସେ ଆପଣଙ୍କୁ କେମିତି ଲାଗିଲା କହିବେ ହେଲା ତ ଗାଧୁଆ ଗାଧୁ ମୋର ସରିଗଲାଣି ଏବେ ଚାଲ ଯିବା ଫାଷ୍ଟ ଟାଇମ୍ ହେଲାଣି ଖାଇବେ ଚାଲ ଯିବା କିଚେନ୍ ଅଛି କ'ଣ ଟାଇମ୍ 12:45 ହେଇଗଲାଣି 12:45 ହେଲାଣି ଚାଲ ବହୁତ ଖରା ବି ଜୋର ହେଉଛି କିଛି ବର୍ଷରେ ବହୁତ ଜୋର ହେଉଛି ଯିବା ଦେଖିବା ବହୁତ ଜୋର ହେଉଛି ମାନେ ବହୁତ ଜୋର ତ ଖରା ଫେବୃଆରୀ ମାସ ଷ୍ଟାର୍ଟ ହେଲାଣି ମାନେ ମାର୍ଚ୍ଚ ଏପ୍ରିଲ ଅଫିସ୍ ତ ବ୍ୟାକ୍ ସାଇଡ଼୍ରେ କିଚେନ୍ ଅଛି ରୋଷେଇ ସରିଲାଣି କ'ଣ ସ୍ପେଶାଲ ହେଇଛି ଆଜି କ'ଣ ଭାଇ ପଖାଳ ହେଇଛି ନା ନାହିଁ ଦିଅ ଖାଇଦେବା ଖାଇଦେଇ ଜିନିଷ ଶୋଇପଡ଼ିବି ମୁଁ କ'ଣ କରିବି ଦିଅ ଖାଇବାକୁ ଡାଲମା ଖାଇବି ପଖାଳ ହେଇନି କ'ଣ ସାହି ଦିଅ ଦହି ଛୁଙ୍କକୁ ପଖାଳ ଭାତ ଏତେ ଭାତ ହଁ ଦଳିବ ମୁଁ ଖାଇଦେଇଛି ମ୍ୟାଗି ମ୍ୟାଗି ଯାହା ଖାଇଥିଲି ଆଧେ ଦହି ପକେଇଦେବି ମନା ବି ଖାଇବ ନା କଣ ଫେବୃଆରୀ ହଉଛି ମୂଳା ଆଳୁ ଭଜା ଆଳୁ ପକେଇଛ ଟି ଗରମ କରିବ ଟିକେ ଗରମ କରିଦେବ ଘର ବାହାରି ଥିବ ପାଣି ନା ଗୋଟେ ଘରକୁ ଗୋଟେ ଗୋଳେଇ ଦିଅ ଗୋଳେଇ ଦିଅ ପଖାଳ ଖାଇଲେ ଆଜ୍ଞା ଯୋଉ ଶାନ୍ତି ଯୋଉ ମିଳିବ ଓହୋ ତ ପଖାଳ ନେଇକି ଯାଉଛି ଗଣେଶ ଭାଇ ଭଜା ନେଇକି ଆସୁ ଆରାମସେ ଖାଇକି ଶୋଇବି ଯାଉଛି ଆମ ନନା ଏଠି ବସି ଭିଡ଼ିଓ ଦେଖୁଛି ପକେଇଲି ବା ଏଇଠି
କୁଲକୁଲ ଥଣ୍ଡା ଥଣ୍ଡା ଦହି ପଖାଳ କ'ଣ ସାଇ ଆଣ ଆଣ ଶୀଘ୍ର ଆଣ ଓକେ ଲୁଣ ପକେଇଛି ପକେଇଛି ଲୁଣ ପକେଇଛି ସେଟା ହଁ ବାସ ଖଣ୍ଡେ ସ୍ପେଶାଲ ଆଜି ପଖାଳ ଭାତକୁ ମୂଳା ଭଜା ହଁ ଖାଇବା ସରିଗଲା ଆଜି ପଖାଳ ହେଇଥିଲା ଓହୋ ପୁରା ଶାନ୍ତି ଲାଗିଲା ଏବେ ଯାଇ ଖାଇଲି ଶୋଇବି ଯାଉଛି ଭଲ କି ଆରାମସେ ଶୋଇ ପଡ଼ିବି ଯଦି ଆପଣଙ୍କୁ ଭଲ ଲାଗୁଥିବ ଯଦି ଲାଇକ୍ ସେୟାର ସବସ୍କ୍ରାଇବ କରିଦେବେ ଖାଇଲା ପରେ ଯେଉଁ ନିଦ ହଁ ଏବେ ଉଠିଲି ମାନେ ଏବେ ଟାଇମ୍ ହେଇଗଲାଣି 6 ଦେଲାଣି 6 ପୁରା ଉଠିଲି ପୁରା ଫ୍ରେଶ୍ ହେଇକି ତ ଆମର ଇଭିନିଂ ବେଳକୁ ସେଠି ଜୟଗୁରୁ ଠାକୁର ଅଛନ୍ତି ତାଙ୍କ ଭଜନ ବସୁଛି ତ ଆଜି ଟିକେ ଇଆଡ଼େ ପଳେଇବା ଆଇ ଲଭ୍ ସମ୍ବଲପୁର ଆଡ଼ିକି ପଳେଇବା ଚାଲ ବୁଲ ଯା ସୂର୍ଯ୍ୟ ଉଦୟ ହେଇଗଲା ଚାଲ ଯିବା ଆଇ ଲଭ୍ ସମ୍ବଲପୁର ଦେଖି ହଁ ଷ୍ଟେଟ୍ ବ୍ୟାଙ୍କ ସିଜିଏମ୍ ହଁ ଷ୍ଟେଟ୍ ବ୍ୟାଙ୍କର ଆଜିର ମୋ ବ୍ଲଗ୍ ଏତିକି ଥିଲା ତ ନେକ୍ସଟ ରବିବାର ଫେରେ ଦେଖା ହେବ ଆହୁରି ନ୍ୟୁ ବ୍ଲଗ୍ରେ ଯଦି ଟୁ ବୁଲିବା ପ୍ଲାନ୍ ଥିବ ତ ମୁଁ ଭିଡ଼ିଓ କରିବି ନହେଲେ ବାକି ଡେଲି ଲାଇଫ୍ ଚେଞ୍ଜ କରିବି ତ ଭିଡ଼ିଓ କେମିତି ଲାଗିଲା ଟିକେ ଜଣେଇବେ ବାକି ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଲାଇକ୍ ସେୟାର ସବସ୍କ୍ରାଇବ୍ କରିଦେବେ ବେଲ୍ ଆଇକନ୍ ମାରିବାକୁ ଜମାରୁ ଭୁଲିବେନି ହେଲା।